ହାପି ହୋଲି ସମସ୍ତଙ୍କୁ 2026 ଆଶା କରୁଛି ସମସ୍ତେ ବହୁତ ମଜାରେ ହୋଲିଟାକୁ ପାଳନ କରନ୍ତୁ। ଆଉ ଏଇ ଭିଡ଼ିଓଟାର ବନେଇବାର କାରଣଟା ହେଉଛି ବର୍ତ୍ତମାନ ତ ଦେଖୁଥିବେ ମୁଁ ତାମିଲନାଡ଼ୁରେ ଅଛି। ଆଉ ତାମିଲନାଡ଼ୁରୁ ଗୋଟେ ଦିନ ହୋଲି ପାଇଁ 2 ଦିନ ଟ୍ରେନରେ ବସିବ ଯେ ଗାଣ୍ଡି ପିଡ଼ା ହେଇକି ଯିବା ଅପେକ୍ଷା ଏଇଠି ରହିକି 2 ପଇସା ଇନକମ୍ କରିବାଟା ଭଲ। ଏଇଟା ମୁଁ କହୁନି, ଆମର ମିଡ଼ିଲ୍ କ୍ଲାସ୍ ସବୁ ଫ୍ୟାମିଲିମାନଙ୍କର ଚିନ୍ତାଧାରା। ଆଉ ଏଇ ଚିନ୍ତାଧାରାଟା ଆମମାନଙ୍କର ଏତେ ଦୁଃଖ ଲାଗୁଛି ଆମମାନଙ୍କୁ ଭାବିବା ବାହାରେ। ତ କ'ଣ କରିବୁ, ଏଇଟା ଆମର ଦୁର୍ଭାଗ୍ୟ କି ଯେତେ ସବୁ ପର୍ବପର୍ବାଣି ସବୁ ହେଉଛି ଆଉ ନିଜ ଫ୍ୟାମିଲି ସହ ଟାଇମ୍ ବିତେଇ ପାରୁନୁ। ମୁଁ ଆଶା କରୁଛି ଆପଣମାନେ ସବୁ ଆପଣଙ୍କର ମାଆ ବାପା ସାଙ୍ଗସାଥିମାନଙ୍କର ଗାଁର ସବୁ ବହୁତ ଏନ୍ଜୟ କରୁ, ସେମିତି ଏନ୍ଜୟ କର। ଆଉ ମିଡ଼ିଲ୍ କ୍ଲାସ୍ ପିଲା ତ ବହୁତ ଅଛନ୍ତି, ଆଉ ତାଙ୍କମାନଙ୍କର ଦୁଃଖ ତ କହିଲେ ନ ସରେ। ହେଲା କି ଚୁଟିରେ ଆଙ୍ଗୁଠି ଦେଇକି ଆଖିରେ ହାତ ଦେଇକି ମନଟାକୁ ବୁଝେଇକି ରହିଯାଉଛୁ। ଆଉ କ'ଣ କରିବୁ, ଆଉ ବହୁତ ଇଚ୍ଛା ସବୁ ଷ୍ଟାଟସ୍ ଷ୍ଟୋରି ଫୋରି ଦେଖିକି ଏଇ ଛାତି ବି ସମ୍ଭାଳୁନି, କାହିଁକିନା ଏଇଟା ହେଇକି ଆମର ଏନ୍ଜୟ କରିବା ଟାଇମ୍, କିନ୍ତୁ ସେସବୁ ହେଉନି। ଆଉ ଯାହା କରିବେ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ହାପି ହୋଲି 2026।